ହେଉଛି ଗଜପତି ଜିଲ୍ଲା କାଶୀନଗର ବ୍ଲକ ଖାଣ୍ଡବା ପଞ୍ଚାୟତ ପୁରୁଟିକୁଡ଼ା ଗାଁରେ ରହୁଥିବା ଏମ୍ ରାମାରାଓ ପରିବାରର ଦୁଃଖର କାହାଣୀ। ଦେଖନ୍ତୁ ଏ ଦୃଶ୍ୟକୁ, ନିଶ୍ଚୟ ଆପଣଙ୍କୁ ମଧ୍ୟ ଲାଗିବ ଦୈବ ଦୌଡ଼ି କେଡ଼େ ନିଷ୍ଠୁର। ବାହାଘରର କିଛି ବର୍ଷ ପରେ ସ୍ୱାମୀ ଚକ୍ଷୁହୀନ ହୋଇଗଲେ। ଏହି ଅବସ୍ଥାରେ କେମିତି ଛାଡ଼ିଦେବେ ନିଜ ସ୍ୱାମୀଙ୍କୁ ଏମିତି ଯା। ସ୍ୱାମୀ ଚକ୍ଷୁହୀନ ହେବା ପରେ ଦିନକୁ ଦିନ ତାଙ୍କ ଦୁଃଖ ବଢ଼ିବାରେ ଲାଗିଲା। ସ୍ୱାମୀଙ୍କୁ ଭଲ କରିବା ପାଇଁ ସେ ଜିଲ୍ଲାପାଳଙ୍କ ଅଭିଯୋଗ ପ୍ରକୋଷ୍ଠକୁ ଯାଇ ମଧ୍ୟ ଲିଖିତ ଭାବରେ ଦେଇଥିଲେ। ତାଙ୍କ ଦୁଃଖକୁ ଜିଲ୍ଲାପାଳ କିନ୍ତୁ କେବଳ 5,000 ଟଙ୍କା ଦେଇ ଚୁପ୍ ହୋଇ ବସି ପଡ଼ିଲେ। ସରକାର ମୋତେ ଟିକିଏ ଦୃଷ୍ଟି ଦିଅନ୍ତୁ ବୋଲି ସେ ନେହୁରା ହୋଇ କହିଛନ୍ତି। ସାର୍ଟା ପିଲା ଅଛନ୍ତି, ମୁଁ ଚାଲିବା କଥା ବାଟ ଦେଉଛି ନା, ଆମ ପିଲା କେମିତି ଦେଖିବୁ ସାର୍? ସେଥିପାଇଁ କଟରେ ବସିଛି, କଟରେ ଶୋଇଛି, ତାଙ୍କ ହାତ ଧରିଲେ ମାନେ ମୁଁ ଚାଲିବି, ନହେଲେ ଚାଲିପାରିବିନି ସାର୍। ରେସନ କାର୍ଡ଼ ନାହିଁ, ଆମ 4 ଜଣଙ୍କୁ ଦେଉଛନ୍ତି, ଆମ ସ୍ୱାମୀଙ୍କ ରେସନ କାର୍ଡ଼ ନାହିଁ, ଆଉ କିଛି ଆମ ସ୍ୱାମୀଙ୍କ ଅସଲ ମିଳୁନି, କିଛି ନାହିଁ। ସେମିତି ବୋଲି ଆମେ ମେଡ଼ିକାଲ ଏଠି କଲକଟା ଅଫିସ୍ ଗଲୁ। ସେ କଲକଟା ଅଫିସ୍ ଗଲେ ସେ କଲକଟା ଅଫିସ୍ 5,000 ଦେଲା କି ବଲ କର ବୋଲି ଦେଲା। ଏ ହେଲା ନାହିଁ, ସେମାନେ ଅଣ୍ଟିବ ନାହିଁ, ସେ 5,000 କୋଟ ସାର୍ ଅଣ୍ଟିବ ନାହିଁ। ଚାରି ପିଲାକୁ କିପରି ମଣିଷ କରିବେ, ସ୍ୱାମୀଙ୍କ ଚିକିତ୍ସା କିପରି ହେବ, ସେ ନେଇ ଚିନ୍ତାରେ ପତ୍ନୀ। ସକାଳୁ ଉଠିବା ମାତ୍ରେ ପ୍ରଥମେ ସ୍ୱାମୀଙ୍କ ନିତ୍ୟକ୍ରମ କରାଇ ପୁଣି ଚାରି ପିଲାଙ୍କର ମଧ୍ୟ ଧ୍ୟାନ ରଖିବାକୁ ପଡ଼େ। ଘର କାମ ଆଜି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇନାହିଁ। ମୁଣ୍ଡ ଉପରେ ଛାତଟିଏ ଅଛି, କିନ୍ତୁ କିଛି ବି କାମ ହୋଇନାହିଁ। ପରିବାରର 4 ପିଲା ବି ଅଛନ୍ତି, ଛୁଆ ଅଛନ୍ତି, ଛୁଆମାନଙ୍କର କୌଣସି ଶିକ୍ଷା ଦୀକ୍ଷା ଠିକ୍ ହେଇପାରୁନାହିଁ, ଯେହେତୁ ଘରେ ଆଦାୟ ସେମାନଙ୍କର କିଛି ନାହିଁ। ଯାହା ସେମାନେ କଷ୍ଟ ପଡ଼ି ଆଣୁଛନ୍ତି ସେତିକିରେ ସେମାନଙ୍କର ପେଟ ଚଳିବାଟା ବହୁତ କଷ୍ଟ ହେଉଛି। ଆମ ସାହିରେ ଅଛନ୍ତି, ଆମେ କିସ ଟିକେ ଦେଖିପାରିବୁ ସିନା, କ'ଣ ଦେଇପାରିବୁ ଆମେ, ଟିକେ ସରକାର ଦେଖିଲେ ବୋଲୁଥିବ। ଗଜପତିରୁ କ୍ୟାମେରାମ୍ୟାନ୍ ଗୌରୀନନ୍ଦନ ରଥଙ୍କ ସହ ଜିତେନ୍ଦ୍ର ବାରିକ ରିପୋର୍ଟ, ଅର୍ଗସ ନ୍ୟୁଜ୍।